ପୁଲିସ ଓକିଲ ବିବାଦର ସମାଧାନ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। କଂଗ୍ରେସ ଉପସଭାପତି କୈଳାସ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ଙ୍କୁ ଭେଟି ସ୍ମାରକପତ୍ର ଦେଇଛି। ତେବେ ଆଇନଜୀବୀଙ୍କୁ ମାଡ଼ ଘଟଣାରେ ଓକିଲଙ୍କ ଆନ୍ଦୋଳନ 65 ଦିନରେ ପହଞ୍ଚିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସମାଧାନର ବାଟ ବାହାର କରିବାକୁ ନିବେଦନ କରିଛି ଦଳ। ସାଧାରଣ ବିଚାରାଧୀନ ବନ୍ଦୀ ଯାହାଙ୍କର ଆଦୌ ଜେଲରେ ରହିବାର କିଛି କାରଣ ବି ନାହିଁ, ଯେଉଁଥିପାଇଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କହିଛନ୍ତି ଜେଲରେ ଅଦାଲତ କରିକିରି ସେମାନଙ୍କର ଫଇସଲା କରି ତୁରନ୍ତ ମୁକ୍ତି କର, ସେଇମାନେ ବର୍ତ୍ତମାନ ଜେଲରେ 65 ଦିନ ହେଲା ବିନା କାରଣରେ ଅଛନ୍ତି। ଏବଂ ଯେଉଁ ବିବାଦଟି ହେଇଛି ସେ ବିବାଦକୁ ସମାଧାନ କରିବା ପାଇଁ ସରକାରଙ୍କ ଗୃହ ବିଭାଗ, ନ୍ୟାୟ ବିଭାଗ, ଆଇନ ବିଭାଗ ଏବଂ ଏସବୁ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଅଛି, ଏବଂ ଯାହାକୁ ମହାମହିମ ରାଜ୍ୟପାଳ ବି ଖୁବ୍ ଧ୍ୟାନ ଦେଇକି ଶୁଣିଲେ, ଏବଂ ସେ ଦିଗରେ ମୁଖ୍ୟମନ୍ତ୍ରୀ ଆଦୌ ପଦକ୍ଷେପ ନେଉନାହାନ୍ତି। ଆନ୍ଦୋଳନ ବାଲଙ୍କୁ ଡାକନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରନ୍ତୁ। ସେମାନେ ବାରମ୍ବାର କହିଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛୁ, ଆଇନ ମନ୍ତ୍ରୀଙ୍କୁ ପତ୍ର ଲେଖିଛୁ, ଓକିଲ ସଂଗଠନ ଏବଂ ତାଙ୍କୁ ଡକା ହେଇନି, ଆଲୋଚନା ପାଇଁ ଡାକନ୍ତୁ ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତୁରନ୍ତ କୋର୍ଟ କଚେରୀ ଖୋଲିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ଆଇନ ଭିତରେ ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ।